ତ ବର୍ଷା ବାତ୍ୟା ତୋଫାନ ସବୁ ଷ୍ଟାର୍ଟ ହେଇଯାଇଛି। ଆମେ ଚେଷ୍ଟା କରିବୁ ଲାଇଭ୍ ଯିବା ପାଇଁ 10ଟାରେ, ଯଦି ନ ହୋଇପାରିଲା ତାହେଲେ ଆମେ ରେକର୍ଡ଼ କ୍ଲାସ୍ ଅପଲୋଡ଼ କରିବୁ। ଆପଣଙ୍କୁ ସପୋର୍ଟ ଦେବା କଣ୍ଟିନ୍ୟୁ ଚାଲିବ, କିଛି ଅସୁବିଧା ନାହିଁ। ଆପଣମାନେ ଘରେ ସୁରକ୍ଷିତ ରୁହନ୍ତୁ ଏବଂ ପଢ଼ାପଢ଼ି କଣ୍ଟିନ୍ୟୁ କରନ୍ତୁ। ରେକର୍ଡ଼ କ୍ଲାସ୍ ରାତିରେ ମିଳିବ ଯଦି ଲାଇଭ୍ ନ ହୋଇପାରିଲା। ଏ ଇନଭର୍ଟର୍ରେ ଲାଇଟ୍ ଜଳୁଛି, ଦେଖନ୍ତୁ କେତେ ଜୋରରେ ବର୍ଷା ହେଉଛି। ପଢ଼ାପଢ଼ି ଚାଲୁ ରଖନ୍ତୁ। ଥ୍ୟାଙ୍କ ୟୁ।